ଅନ୍ଧ ହେଲେ ବି ନିଜ ସ୍ୱାଭିମାନର ଜୀବନ ଜିଉଁଛନ୍ତି ବ୍ରହ୍ମପୁର ଆମ୍ବପୁଆର କପିଳେନ୍ଦ୍ର ନାୟକ। ସେ ଅନେକ ଥର ସରକାରଙ୍କୁ ନିବେଦନ କରିଛନ୍ତି କିଛି ସାହାଯ୍ୟ କରନ୍ତୁ, କିନ୍ତୁ ନବୀନ ନିବାସ ଯାଇଛନ୍ତି, ନବୀନ ନିବାସରୁ ତଡ଼ା ମଧ୍ୟ ଖାଇଛନ୍ତି। ଶେଷରେ କିଛି ଉପାୟ ନ ପାଇ ସେ ନିଜେ ଧୂପକାଠି ବ୍ୟବସାୟ କରି ନିଜ ପରିବାର ପ୍ରତି କରୁଛନ୍ତି। ସେସଳକ ଆମ ସହିତ କପିଳେନ୍ଦ୍ର ନାୟକ ଯୋଡ଼ି ହେଉଛନ୍ତି, ସେସଳ ଦେଖିପାରିବେ ସେ ଜନ୍ମରୁ ଅନ୍ଧ, କିନ୍ତୁ ଯେଉଁଭଳି ଭାବେ ତାଙ୍କୁ ସରକାରୀ ସହାୟତା ମିଳିବା କଥା, କିଛି ସରକାରୀ ସହାୟତା ମିଳିନଥି। ସେ କହିବାର କଥା ହେଲା ଯେ ଭୁବନେଶ୍ୱର ସେ ଅନେକ ଥର ଯାଇଛନ୍ତି, ନବୀନ ନିବାସ ଯାଇଛନ୍ତି, କିନ୍ତୁ ସେଠୁ ପୋଲିସ ତଡ଼ା ମାରି ତାଙ୍କୁ ତଡ଼ି ଦେଇଛି। ତ ସେ ସଙ୍ଗେ କପିଳେନ୍ଦ୍ରଙ୍କ ସହିତ ଆଲୋଚନା କରିବା, କ'ଣ କହିବା ଆଜ୍ଞା, କେମିତି ଆପଣଙ୍କ ଏଇ ଯେଉଁ ଆଖି କେମିତି ନଷ୍ଟ ହେଲା, କେମିତି ଆପଣ? ଆଖି ତ ମୋର ଖରାପ ହେଇଥିଲା ପିଲାଦିନୁ, ଯାହା ଡିଜଲ୍ଭ ଥିଲା ଯାହା ପରସେଣ୍ଟେଜ୍ ଥିଲା ସେଇଟା ମହାବାତ୍ୟା ପରେ ମ୍ୟାଲେରିଆ ହେଇକି ପଳେଇଲା, ଜିରୋ ହେଇଗଲା। ମୁଁ ମୋ ଚେଷ୍ଟା କରିଛି କେଉଁଠି ଗୋଟେ ନିଯୁକ୍ତି ପାଇଁ ହେଉ କିମ୍ବା କୌଣସି ଋଣ, ଯାହା ଆମ ପାଖରେ ବିଦ୍ୟା ଅଛି ତାକୁ ଆମେ ବ୍ୟବହାର କରିକି ଦୁଇ ପଇସା ଇନକମ୍ କରିବୁ ଭଲରେ ବୋଲି ବାରମ୍ବାର ବ୍ୟାଙ୍କର ଦ୍ୱାରସ୍ଥ ହେଇଛୁ, BMCର ଦ୍ୱାରସ୍ଥ ହେଇଛୁ, ଅନେକ କଲେକ୍ଟର କମିଶନର ଗଲେଣି, ସିନା ସବୁ ହଁ କରିଛନ୍ତି, କେହି କରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛି, ଦରଖାସ୍ତ ଯାଇଛି, ଗତ ଲକଡାଉନ June 22 ଆପ୍ଲିକେସନ୍ ଦେଇକି ଆଜିକ ଭିତରେ ମୁଁ 5 ନବୀନ ନିବାସ ଯାଇଛି। ମୋତେ ଏଣୁ ତେଣୁ ମିଛ କଥା କହିକି କଲେକ୍ଟରଙ୍କ ପାଖକୁ ଯାଅ, କମିଶନର ପାଖକୁ ଯାଅ, ସେ ସବୁ ବୁଝିବେ। କଲେକ୍ଟରଙ୍କ ପାଖକୁ ଆସିଲେ କଲେକ୍ଟର ପଦରୁ 2 କଥା ହେବେ, ହଁ ହେଇଯିବ ଯାଅ। ଆମଠୁ ଆମେ ରେଣ୍ଟରେ ରହୁଛୁ, ଓଭରଅଲ୍ ରେଣ୍ଟ ନିଆଯାଉଛି, ଓଭରଅଲ୍ ଇଲେକ୍ଟ୍ରି ବିଲ୍ ନିଆଯାଉଛି, ତା'ର ବିରୁଦ୍ଧରେ ଅଭିଯୋଗ କଲେ ଆମେ କ'ଣ କରିପାରିବୁ ବୋଲି ପ୍ରଶ୍ନ କରୁଛନ୍ତି କଲେକ୍ଟର, ଯିଏ କୁଲାଙ୍ଗେ ଅଛନ୍ତି। ସିଏ କୌଣସି ପ୍ରକାର ଦାୟିତ୍ୱ ମାନେ ଆମ ପ୍ରତି ତାଙ୍କର ଗୋଟେ ଘୃଣ୍ୟ ଭାବ, ସିଏ ଅନ୍ୟମାନଙ୍କ ସହିତ 5-10 କଥା ହେବେ। ମୁଁ ଯଦି କେବେ ଯାଇଥିବି କ'ଣ ହେଲା କାରଣ କହିଲା ପରେ ଉଠିକି ପଳାନ୍ତି, ମୋର ୱାର୍ଡ ସେ ଶୁଣନ୍ତିନି। ମୋ ସ୍ତ୍ରୀ ଯଦି କହିଛି ସାର୍ ଆମକୁ ଏଭଳିଆ ଇଲେକ୍ଟ୍ରି ବିଲ୍, ଲାଇଟ୍ ଫ୍ୟାନ୍ରେ କ'ଣ ମାସକୁ 1150 ବିଲ୍, ନା ହଁ ସେମିତି ଆମର ବି ଆସୁଛି, କହିକି ସେ ସେ ଜାଗାରେ ରୁହନ୍ତିନି, ଓହ୍ଲେଇକି ପଳାନ୍ତି, ସାଇଡ଼୍ କୁହନ୍ତି। କେବେ ଆମ କଥା କୌଣସି ପ୍ରଶାସନ ଶୁଣିନି, କେହି ଶୁଣୁନାହାନ୍ତି, ଆଉ ନବୀନ ବାବୁଙ୍କ ସହ ଦେଖା ବି କରେଇ ଦେଇନାହାନ୍ତି। ତାଙ୍କର ଅଫିସର ତାଙ୍କର ପୋଲିସ ଆମକୁ ବାହାନା କରିକି ଆଣିକି ଗାଡ଼ିରେ ଛାଡ଼ି ଦିଅନ୍ତି, ନାହିଁ ତ ଏଣୁ ତେଣୁ କଟୁ କଥା କହିକି ଘଉଡ଼ି ଦିଅନ୍ତି। ନିହାତି ଭାବରେ ଆପଣ ଯେତେବେଳେ ଦେଖିଲୁ, ଆମେ ଯେତେବେଳେ ହାତରେ ଧୂପକାଠି ଧରୁଛନ୍ତି, ଦୋକାନ ଦୋକାନ ବୁଲୁଛନ୍ତି, ବେପାର ମଧ୍ୟ କରୁଛନ୍ତି, ପ୍ରକୃତରେ ଏଇ ଯେଉଁ ଧୂପକାଠି ବେପାରରେ କେତେ ଇନକମ୍ ହେଉଛି, କେତେ ସମଥିଙ୍ଗ କିଛିଟା ଆସୁଛି, ବଞ୍ଚିଲା ଭଳିଆ ପେଟକୁ ଦାନା ଦେଲା ଭଳିଆ, ହେଲେ ଭବିଷ୍ୟତ କ'ଣ ଆମର? ମୁଁ ବ୍ଲାଇଣ୍ଡ, ମୋ ସ୍ତ୍ରୀ ବ୍ଲାଇଣ୍ଡ, ରେଣ୍ଟ ହାଉସ୍ରେ ରହୁ, ମୋର 2 ଛୁଆ, ପୁଅ ଗୋଟେ, ଝିଅ ଗୋଟେ, ସେମାନଙ୍କର ଫ୍ୟୁଚର୍ ତ ଆମ ପାଇଁ ନା, ଆମେ ଦେଖିବାକୁ ପଡ଼ିବ। ତ ଆମ ପାଖରେ କାଲି ସକାଳେ ଯଦି ଆମକୁ ରୋଗ ହୁଏ, ଆମ ପାଖରେ 2 ନାହିଁ ଔଷଧ କିଣିକି ଖାଇବାକୁ, ଧୂପକାଠି ବିକିବୁ, 200-300 ମିଳିଲା ନେବୁ, କିଛି ଖାଇବୁ, କିଛି ଘର ଭଡ଼ା ଦେଇଦେବୁ, ସେତିକି କ'ଣ ଗୋଟେ ମଣିଷର ଭବିଷ୍ୟତ କି? ତ ଆମ ପାଖରେ ସେମିତି କିଛି। ଆପଣ ଯେତେବେଳେ କହିଲେ କି କଲେକ୍ଟରଙ୍କ ପାଖରୁ ଯାଇଥିଲୁ, ନବୀନ ନିବାସ ଯାଇଥିଲୁ, ଯେତେବେଳେ ଆପଣ ଭୁବନେଶ୍ୱର ନବୀନ ନିବାସ ଯାଇଥିଲେ କି ସାହାଯ୍ୟ ଆସୁଛନ୍ତି, ସେଠି ତ ଆପଣ କେମିତି ବ୍ୟବହାର କରାଗଲା? ପ୍ରଥମ ଥରକ ତ ସବୁ କିଛି ଠିକ୍ ଥିଲା, ଅଡ଼ଗସ୍ ଥିଲେ, ଆପ୍ଲିକେସନ୍ ଗଲା, ଆପ୍ଲିକେସନ୍ ପୁଣି ରେକମେଣ୍ଡ ବି ହେଲା କଲେକ୍ଟରଙ୍କ ପାଖକୁ, ମୋତେ କୁହାଗଲା କଲେକ୍ଟର ଡାକିବେ, ଆପଣଙ୍କ କଥା ବୁଝିବେ, କଲେକ୍ଟର ମୋତେ ଡାକିନାହାନ୍ତି, କିଛି ବୁଝିନାହାନ୍ତି। ନେକ୍ସଟ ଟାଇମ୍ ଗଲି କଲେକ୍ଟରଙ୍କୁ ପଚରା ହେଲା, କଲେକ୍ଟର କହିଲେ ମୋ ପାଖକୁ କେହି ଆସିନାହାନ୍ତି ସେମିତି ଲୋକ, ହେଲେ ଏବେ ଯାହା ଏବେ ଗଲା ପରେ ବର୍ଷା ହେଉଥିଲା, ଛତ୍ରପୁର ଡାଇରେକ୍ଟ ଆସିକି ଓହ୍ଲେଇଲି, ମିଶିଲି ଲଗେଜ୍ ସହ, ସେମିତି ପଦେ 2 କଥା ହେଲେ, ହଁ ଆପଣଙ୍କ ଲୋନ୍ କରିଦିଆଯିବ, କରିଦିଆଯିବ କହିକି ଆଜ୍ଞା, ଆଜକୁ ଗତ June 22 ଆଜି ପର୍ଯ୍ୟନ୍ତ ଯେଉଁ ଡେଟ୍ ହେଲା, ସେ ଡେଟ୍ ଅବଧି ଭିତରେ ଆପଣମାନେ ଚିନ୍ତା କରନ୍ତୁ ଲୋନ୍ କେବେ ମିଳିବ ମୋତେ, ଆଉ ମୁଁ ମେସିନ୍ ଆଣିକି ଧୂପକାଠି ତିଆରି କରିକି ଗୋଟେ ଭଲ ବ୍ୟବସାୟରେ ସେଟିଲ୍ ହେବି, କେବେ? ମୁଁ ମଲା ପରେ ମୋ ଶବରେ ଦେବେ? ଭତ୍ତା ମିଳୁଛି 500 ବା 700 ଯେଉଁ ଭତ୍ତା, ସେ ତ ଚାହାକୁ ନିଅଣ୍ଟ, ସେଥିରେ କ'ଣ ପରିବାର ବଞ୍ଚେ? ସିଏ ବି 15 ମିଳୁଥିଲା, ତା'ର ଠିକଣା ନାହିଁ କେବେ ମିଳିବ। ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ମନର କୋହ ମଧ୍ୟ ଶୁଣୁଥିଲେ, ଯେଉଁ ଦିବ୍ୟାଙ୍ଗ ଥିଲେ, ଯେଉଁ ଅନ୍ଧ ଜଣ ବ୍ୟକ୍ତି ଜଣକ ଥିଲେ, ସେ କହିବାର କଥା ଯେ ସେ ଅନେକ ଥର ସରକାରୀ କର୍ମଚାରୀଙ୍କ ସହିତ ମିଶିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିବାକୁ ଚେଷ୍ଟା କରିଥିଲି, କିନ୍ତୁ ଜିଲ୍ଲାପାଳ ଅନ୍ଧ ବୋଲି ଏମାନଙ୍କୁ ଘୋଡ଼ ଦେଉଛନ୍ତି, ଆଉ ଯେଉଁ କଥା ଦେଇ କଥା ରଖୁନାହାନ୍ତି ଜିଲ୍ଲାପାଳ, ଇଏ ଖାଲି ଜିଲ୍ଲାପାଳଙ୍କ କଥା ନୁହେଁ, ନବୀନ ନିବାସ ମଧ୍ୟ ଯାଇଛନ୍ତି ଯେ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେଉ, ଗୋଟେ ମେସିନ୍ କିଣିବେ, ଧୂପକାଠି କରିବେ ବୋଲି ଯେଉଁଭଳି ସ୍ୱପ୍ନ ଦେଖିଥିଲେ, କାହିଁକିନା ପରିବାର ପ୍ରତି କୌଶଳ ଏଇ ବାରବାର ଯେଉଁ ଧୂପକାଠି ବୁଲି ବୁଲି ବିକିବା, ଏ ଗୋଟେ ସମ୍ଭବ ନୁହେଁ, ଯେଉଁ ଭତ୍ତା ମିଳୁଛି ଭତ୍ତା ମଧ୍ୟ ଚାହାକୁ ନିଅଣ୍ଟ ବୋଲି ଯେଉଁଭଳି ପ୍ରତିକ୍ରିୟା ଶୁଣି, ତେଣୁ ଏମାନଙ୍କର ଯେଉଁ ଦାବି ରହିଛି ଯେ ସରକାରମାନଙ୍କ ଦୃଷ୍ଟିକୁ ଗ୍ରହଣ କରନ୍ତୁ, ଯେଭଳି ଭାବେ ସରକାରୀ ସହାୟତା ଯୋଗାଇ ଦେବ ବୋଲି ଆମେ ମଧ୍ୟ ଆଶା କରିବା, ଏମାନେ ମଧ୍ୟ ଆଶା ରଖିଛନ୍ତି, ଆଶା କରିବା ଏମାନଙ୍କର ଆଶା ଖୁବ୍ ଶୀଘ୍ର ପୂରଣ ହେବ। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।